ଆଜ୍ଞା ମେୟରଙ୍କ କଥା କମିଶନ ଶୁଣୁଛନ୍ତି, ଆମେ କର୍ପୋରେଟର ଛାଡ଼, ମେୟର ନିଜେ ଆଗେ କୁହନ୍ତୁ, ସେ ତାଙ୍କ କଥା ଶୁଣୁଛନ୍ତି ଅଫିସର ମାନେ, ଆମେ କ'ଣ ତାଙ୍କ କଥା କେଉଁ ଜାଗାରେ ରହୁନି? ଆଜ୍ଞା ମେୟର ଜାଣନ୍ତି କ'ଣ କେଉଁ ଜାଗାରେ କ'ଣ ହେଉଛି? ଏଇଠି 5G ଶାସନ ଚଳେଇଛନ୍ତି, ତାମିଲ ସରକାର ଚାଲିଛି, ଏ BMC ବି ତାମିଲ ସରକାର ଚଳେଇଛନ୍ତି ଆଜ୍ଞା। ସେଇ ସୋସିଆଲ ମିଡ଼ିଆ ଫେସବୁକ୍ରେ ଛାଡ଼ିବା ପାଇଁ ଆଜ୍ଞା, ଫଟୋ ପାଇଁ, ସବୁ ଏ ଫଟୋ ପାଇଁ ନାଟ ଆଜ୍ଞା, କେଉଁଠି କିଛି କାମ ହେଉନି। ଆପଣ ଦେଖୁନାହାନ୍ତି ଆମଠୁ ଅଧିକା ଭୁବନେଶ୍ୱର ଆପଣ ବୁଲୁଛନ୍ତି, ଦେଖୁନାହାନ୍ତି କେଉଁଠି କ'ଣ କାମ ହେଇଛି? କିଛି କାମ ନାହିଁ ଆଜ୍ଞା, କେଉଁଠି ପେପରଲ ପଡ଼ିଗଲା, କେଉଁଠି ପିଚୁ ଟିକେ ପକେଇଦେଲେ, ହେଇଟା ହେଇଗଲା ଡେଭଲପମେଣ୍ଟ? ଆଉ ଲୋକ କେମିତି ବଞ୍ଚିବେ? କିଛି କରୁନାହାନ୍ତି ଆଜ୍ଞା, କରୁଛନ୍ତି କ'ଣ? ମେୟର କଥାଟା କମିଶନ ଶୁଣିଲେ, କମିଶନ ମେୟର କଥା ଶୁଣିଲେ କାମ ହବ? କାମ କି ଶୁଣାଉନି, ମେୟର କହୁଛନ୍ତି, ମେୟର ଆମେ କହୁନୁ, ମେୟର କହୁଛନ୍ତି, କର୍ପୋରେସନ ବି ସେ କହୁଛନ୍ତି କର ବୋଲି, କମିଶନ କାହା କଥା ଶୁଣୁନାହାନ୍ତି? ଏଠି ଏବେ କେବେ ଚାଲିଛି ସୌନ୍ଦର୍ଯ୍ୟକରଣ ଭୁବନେଶ୍ୱର ସାରା, ଲୋକ ବଞ୍ଚିଲେ ତ ସୌନ୍ଦର୍ଯ୍ୟକରଣ ଲୋକ ଦେଖିବେ। ଲୋକଙ୍କ ପେଟରେ ଦାନା ନାହିଁ ଖାଇବାକୁ, ମାନେ କିଛି ନାହିଁ, ବ୍ୟବସାୟ କରିବାକୁ ଜାଗା ଖଣ୍ଡେ ନାହିଁ, ଆଉ ଲୋକ ତ ମରିଗଲେଣି, ସୌନ୍ଦର୍ଯ୍ୟକରଣ କିଏ ଦେଖିବ ଆଜ୍ଞା? 1.5 ବର୍ଷ ହେଲାଣି ଆମେ ଏଇ ଭୁବନେଶ୍ୱର ମହାନଗର ନିଗମକୁ ଆସିଲୁଣୁ, 1.5 ବର୍ଷ ନଜରରେ କାମ କ'ଣ ସେଟା ଆମେ ଆକ୍ଚୁଆଲି ଜାଣିପାରିଲୁ। କେଉଁଠି ଛୋଟିଆ ରାସ୍ତା ଖଣ୍ଡେ, କେଉଁଠି ପେପରଲ ପଡ଼ିଲା, ସେଇଟା କ'ଣ ଆପଣଙ୍କ କାମ? ସେଇଟା କ'ଣ ଡେଭଲପମେଣ୍ଟ ଆଜ୍ଞା? ରାସ୍ତା କାମ ହେଇଗଲେ ଡେଭଲପମେଣ୍ଟ ହେଇଗଲା? ଗୋଟେ ଭେନିଜନ ଆପଣ ଗରିବ ଲୋକଙ୍କ ରାସ୍ତାକୁ ଲୋହେଇ ଆସିଲେନି, 1 ବର୍ଷ ହେଲାଣି ଆମ ଭେନିଜନ ଭାଙ୍ଗିଦେଲେ, ଗୋଟେ ଗରିବ ଲୋକଟା ଦାନା ପାଣି କେଉଁଠି କିଏ ଫାଶୀ ଦେଲାଣି, କିଏ ବିଷ ପିକି ମରିଲାଣି, ତା ସ୍ତ୍ରୀ ପିଲା ଛୁଆ ଭୁବନେଶ୍ୱର ଚଳିପାରୁନି, ରାସ୍ତାକୁ ଓହ୍ଲେଇ ଆସିଲେଣି, ଭେନିଜନ ଖଣ୍ଡେ ଆପଣ ଦେଇପାରିଲେନି। ଡ୍ରେନ୍ ଆଜ୍ଞା ସ୍ଲାବ ବାରମ୍ବାର କୁହାହେଉଛି, ବର୍ଷା ସିନା ଆସିଲାଣି, ଗାଈ ଗୋରୁ ପଡ଼ିକି ମଲେଣି, ଡ୍ରେନ୍ରେ ସ୍ଲାବ ଖଣ୍ଡେ ପଡ଼ୁନି। ଏବେ ଗୋଟେ ଚାଲିଛି ପଟ୍ଟା ପାଇଁ ଗୋଟେ ପ୍ରହସନ ଜଣେଇଛ, 3 ଟଙ୍କିଆ ଆଜ୍ଞା ପ୍ରିଣ୍ଟର ଗୋଟେ କାଗଜ, 3 ଟଙ୍କିଆ କାଗଜ ଲୋକଙ୍କୁ ଧରେଇକି ସେମାନେ କହୁଛନ୍ତି ପଟ୍ଟା ଆଜ୍ଞା। ସେଇଟା କ'ଣ ପଟ୍ଟା? ପଟ୍ଟାକୁ ତହସିଲଦାର ସାଇନ୍ ମାରିକି ଦିଏ, ପଟ୍ଟାରେ ପାଉତି ଭରାଯାଏ, ଆପଣ ଭୁଲ ଲେଖରେ ଚେକ୍ କଲେ ପଟ୍ଟା ଆସେ, ତାକୁ ଆମେ ପଟ୍ଟା କହୁ। ଇଏ ଗୋଟେ ଦେଇଛନ୍ତି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେସନ୍, ଆପଣ ରହୁଛନ୍ତି ବୋଲି ପ୍ରମାଣପତ୍ର, ତ ପଟା ପଟା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତାପରେ ଦେଖନ୍ତୁ 1.5 ଲକ୍ଷ ଟଙ୍କା କିଏ ଦେବ, 2 ଲକ୍ଷ ଜଣେ ଦେବ, 3 ଲକ୍ଷ ଜଣେ ଦେବ ଆଜ୍ଞା। ସିଏ ବସ୍ତିବାସିନାରେ ରହୁଛନ୍ତି, ପଇସା ନାହିଁ ବୋଲି ସେ ବସ୍ତିରେ ରହୁଛନ୍ତି, ସେ ଆପଣଙ୍କୁ ନେହୁରାଉଛନ୍ତି, ଆପଣ କହୁଛନ୍ତି ଆମେ ମାଗଣା ଦେଉଛୁ ବୋଲିକି। ଏବେ ଜଣେ ଯଦି 2 ଲକ୍ଷ ଟଙ୍କା ଦେଇକି ସେ କାଗଜ ଖଣ୍ଡେ କିଣିବ, ଆଉ 1 ଲକ୍ଷ ଟଙ୍କା ପକେଇ 3 ଲକ୍ଷଟା କେଶୁରାପଡ଼େ ଜାଗା କିଣି ନେବନି, ଏପଟକୁ ସେ କ'ଣ ପାଇଁ 2 ଲକ୍ଷ ଟଙ୍କା ଦେବ ଆଜ୍ଞା? ଏମିତି କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଇଲେକ୍ସନ ଯେହେତୁ ଆସିଲାନି, ପଟ୍ଟା ନାଁରେ ଲୋକଙ୍କୁ ଆସୁଛନ୍ତି ଭୁଆଁ ବୁଲାଉଛି, କିଛି BMC କେଉଁ ଜାଗାରେ କାମ କରୁନି ଆଜ୍ଞା। ମୁଁ ନିଜେ କର୍ପୋରେଟର ଆପଣ, ମୁଁ ନିଜେ କହୁଛି କିଛି କାମ ହେଉନି, କାଗଜ ପେଲେନ, କାଗଜ ପେନ୍ ପ୍ରହସନ, କମିଶନ କିଛି ଜାଣନ୍ତିନି, କମିଶନରେ ସେ ବାହାର, ସେ ଓଡ଼ିଆଙ୍କ ଦୁଃଖ ସେ ନିଜେ ବି ବୁଝନ୍ତିନି, ପ୍ରହସନ।